ହାଲେଲୁୟା ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆଜି ମୁଁ ବିବାହିତ ଜୀବନରେ କିଛି ଖ୍ରୀଷ୍ଟିଆନ ପୁରୁଷମାନେ କରୁଥିବା କେତୋଟି ଭୁଲ ବିଷୟରେ କହିବାକୁ ଚାହେଁ। ଏହା ବାଇବଲ ଆଧାରିତ ଅଟେ। ଏହାର କିଛି ଅଂଶ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିପାରେ। ପ୍ରଥମ ଭୁଲ ହେଉଛି ହଜବେଣ୍ଡ ଓ ୱାଇଫ୍ ଆମେ ଏକ ନୁହେଁ ବୋଲି ଭାବିବା। ନମ୍ବର 1, we are not one। ଅର୍ଥାତ୍ ଜଣେ ବ୍ୟକ୍ତି ଅନେକ ଆଉଟସାଇଡର୍ସ ବାହାର ଲୋକମାନଙ୍କୁ ଓ ପରିସ୍ଥିତିକୁ ବିବାହିତ ଜୀବନରେ ଇନଭଲ୍ଭ କଲେ ଏହା ନେଗେଟିଭ ପ୍ରଭାବ ହେବାର ଚାନ୍ସେସ୍ ଅଛି। ତେବେ ତୁମେ ତୁମ ସ୍ତ୍ରୀ ସହ ସତ୍ୟ ରୂପେ ଆର୍ ନଟ୍ ୱାନ୍, ଏକ ନୁହଁ କି? ଏଫେସିୟ 5:31 ପଦ କହେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ ଆଉ ସେ ଦୁହେଁ ଏକାଙ୍ଗ ହେବେ। ଅର୍ଥାତ୍ ତୁମେ ଯେତେବେଳେ ତୁମ ସ୍ତ୍ରୀକୁ ବିବାହ କଲ ତୁମେ ଦୁହେଁ ଏକାଙ୍ଗ ହୋଇଅଛ। ୟୁ ଆର୍ ନଟ୍ ଟୁ ବଟ୍ ୱାନ୍। ଏବେ ତୁମେ ତୁମ ସ୍ତ୍ରୀକୁ ବିବାହ କରି ଦୁଇ ଜଣ ମିଶି ଏକ ନୂଆ ପରିବାର ଆରମ୍ଭ କରିଛ। ଏବେ ତୁମେ ଦୁଇ ଜଣ ମିଶି ନିଷ୍ପତ୍ତି ନେବା ଦରକାର। କିନ୍ତୁ ଅନେକ ପୁରୁଷ ନିଜ ସ୍ତ୍ରୀଙ୍କୁ ନିଷ୍ପତ୍ତିରେ ସାମିଲ କରନ୍ତି ନାହିଁ। ସେମାନେ ଯାଇ ନିଜ ମାତା ପିତାଙ୍କୁ ସାଙ୍ଗମାନଙ୍କୁ ପଚାରନ୍ତି ଏବଂ ସେମାନଙ୍କୁ ବିବାହିତ ଜୀବନରେ ହସ୍ତକ୍ଷେପ କରିବାକୁ ଚାନ୍ସ ଦେଇଥାନ୍ତି। ଏଭଳି ବିବାହ କେବେ ସଫଳ ହେବ ନାହିଁ। ଆଡଭାଇସ୍ ନେବା ଭୁଲ ନୁହେଁ, ପଚାରି ଜାଣିବା ଭୁଲ ନୁହେଁ, କିନ୍ତୁ ଏବେ ତୁମ ସ୍ତ୍ରୀ ହେଉଛନ୍ତି ସେହି ମୁଖ୍ୟ ବ୍ୟକ୍ତି ଯାହା ସହ ତୁମେ ପ୍ରତ୍ୟେକ କଥା ଆଲୋଚନା ତୁମ ସ୍ତ୍ରୀ ସହିତ କରିବା ଉଚିତ। ତୁମେ ଦୁଇ ଜଣ ମିଶି ନିଷ୍ପତ୍ତି ନେବା ଦରକାର, କଥା ହେବା ଦରକାର। ତୁମେ ଏକ ଲିଡର ଭଳିଆ, କିନ୍ତୁ ସେହି ଲିଡରସିପ୍ ବା ନେତୃତ୍ୱ ଏକତା ଓ ପ୍ରେମର ହେବା ଉଚିତ। ବିବାହ ପୂର୍ବରୁ ତୁମେ ତୁମ ଜଣଙ୍କ ଇଚ୍ଛା ଅନୁସାରେ କାମ କରିଥିଲେ ଥାଇପାର, ବଟ୍ ସେଭଳି ଆଉ କରିପାରିବ ନାହିଁ। ତୁମ ସ୍ତ୍ରୀକୁ ନ ପଚାରି ନ କହି କିମ୍ବା ତାଙ୍କ ମତ କ'ଣ ତାହା ନ ଜାଣି କାମ କରନ୍ତୁ ନାହିଁ। ଫର ଏକ୍ସାମ୍ପଲ୍, ତୁମେ ଘର ପାଇଁ ଏକ ବଡ଼ ଟିଭି କିଣିବା ପାଇଁ ଚାହୁଁଛନ୍ତି। ତୁମ ସ୍ତ୍ରୀଙ୍କ ମତାମତ ବିନା କିଣି ଆଣିଲ। ସେ ତାକୁ ଦେଖି ପଚାରେ, ଏହା କିଣିବା ପୂର୍ବରୁ ମୋ ସହ କାହିଁକି ଗୋଟେ କଥା ହେଲେ କହିଲ ନାହିଁ? ତୁମେ କ'ଣ ଉତ୍ତର ଦେବ? ହେନ୍ସ ଏବେ ତୁମେ ଦୁଇ ଜଣ ଏକ ଟିମ୍। ଯେପରି କୁହାଯାଏ, ଦେର୍ ଇଜ୍ ନୋ ଆଇ ଇନ୍ ଟିମ୍। ପ୍ରଥମ ପିତର 3:7 ପଦ କହେ, ସେ ପ୍ରକାରେ ହେ ସ୍ୱାମୀମାନେ ତୁମମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ ଆପଣମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହାଧିକାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କର ସହିତ ବାସ କର। ଏପରି ଯଦି ତୁମେ ତୁମ ସ୍ତ୍ରୀ ସହ ଭଲ ଅଣ୍ଡରଷ୍ଟାଣ୍ଡିଂ ଭାବରେ ଜୀବନଯାପନ କରୁନାହଁ, ତୁମେ ଦୁଇ ଜଣ ପରସ୍ପର ମଧ୍ୟରେ ବୁଝାମଣା ନାହିଁ, ତେବେ ତୁମ ପ୍ରାର୍ଥନା ବାଧାପ୍ରାପ୍ତ ହୋଇପାରେ। ମୁଁ ମୋର ସ୍ତ୍ରୀ ସହ ସବୁ କଥାରେ ଆଲୋଚନା କରେ। ମୁଁ ଯେଉଁ ନିଷ୍ପତ୍ତି ନେବାକୁ ଚାହୁଁଛି ସେଗୁଡ଼ିକ ବିଷୟରେ ମୁଁ ତାଙ୍କ ସହ କଥା କୁହେ। ମୁଁ ତାଙ୍କର ପରାମର୍ଶ ମଧ୍ୟ ନେଉଥାଏ, କାରଣ ମୁଁ ତାଙ୍କର ଭାବନା want to know reasoning behind certain things। ତାପରେ ଆମେ ସେହି ବିଷୟକୁ ଖ୍ରୀଷ୍ଟଙ୍କ ନିକଟକୁ ନେଇ ତାଙ୍କୁ ପ୍ରାର୍ଥନା କରୁ ଯେ ସେ ଆମକୁ ସହାୟତା କରନ୍ତୁ ଓ ସମସ୍ତ ଅପସନ୍ ମଧ୍ୟରୁ କେଉଁଟା ସର୍ବୋତ୍ତମ ତାହା ଦେଖାଇ ଦିଅନ୍ତୁ। ଦ୍ୱିତୀୟ ଭୁଲ ହେଉଛି ନିଜ ସ୍ତ୍ରୀଙ୍କୁ ଅନ୍ୟ ନାରୀଙ୍କ ସହ ତୁଳନା କରିବା। ଏହା କେବଳ ଭୁଲ ନୁହେଁ, ଇଟ୍ ଇଜ୍ ଏ ଭେରି ଡେଞ୍ଜରସ୍। ଏହା ଅତ୍ୟନ୍ତ ବିପଦଜନକ। ବିକଜ ନୋ ୱାନ୍ ପରଫେକ୍ଟ, କେହି ମଧ୍ୟ ପରିପୂର୍ଣ୍ଣ ନୁହଁ। ତୁମେ ଯେତେବେଳେ ଅନ୍ୟ ନାରୀଙ୍କୁ ଦେଖି କି ସ୍ତ୍ରୀ ସହ ସବୁ କଥାରେ ତୁଳନା କରିବା ଆରମ୍ଭ କର, ସେଥିରୁ ଏହା ଏକ ଅଭ୍ୟାସ ହୋଇଯାଏ ଏବଂ ତୁମେ ଜାଣିବା ପୂର୍ବରୁ ହିଁ ତୁମେ ତାଙ୍କ ପ୍ରତି ନେଗେଟିଭ୍ ହୋଇଯିବ। ତୁମେ ତାଙ୍କୁ ନିୟନ୍ତ୍ରଣ କରିବାକୁ ଚାହିଁବ, ତାଙ୍କୁ ତୁମ ଇଚ୍ଛା ଅନୁସାରେ ପରିବର୍ତ୍ତନ କରିବାକୁ ଚାହିଁବ ଏବଂ ତାପରେ ତୁମେ ତାଙ୍କ ପ୍ରତି କଠୋର ଓ ହାର୍ସ ବ୍ୟବହାର କରିବା ଆରମ୍ଭ କରିବ। କଳସିୟ 3:19 ପଦ କହେ, ହେ ସ୍ୱାମୀମାନେ ଆପଣା ଆପଣା ଭାର୍ଯ୍ୟମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ। ତୁମେ ଏହା ବୁଝିଲ କି ସିନେମା ଆକ୍ଟର୍ସ ଯେମିତି ଅଛନ୍ତି ସେପରି ତାଙ୍କୁ ପରିବର୍ତ୍ତିତ ହେଲା ପରେ ତାଙ୍କୁ ଭଲ ପାଇବି ବୋଲି ଭାବନ୍ତୁ ନାହିଁ। ବଟ୍ ବାଇବଲ କହେ, ଲଭ୍ ହେର୍ ଆଜ୍ ସି ଇଜ୍। ତାଙ୍କୁ ପ୍ରେମ କର, ନଟ୍ ହେର୍ ଆପିୟରେନ୍ସ। ଏହା ଏକ ଆଜ୍ଞା। ସେହିପରି ତୁମେ ନିଜ ଫିଲିଙ୍ଗସ୍ ଅନୁଯାୟୀ ଯେତେବେଳେ ମନ କରେ ସେତେବେଳେ ତାଙ୍କୁ ଭଲ କଥା ହେବା ଓ ଭଲ ପାଇବା, ମନ ନଥିଲେ ତାଙ୍କୁ ଗାଳି ଦେବା। ହେନ୍ସ ତୁମେ ସମସ୍ତ ସମୟରେ ତାଙ୍କୁ ପ୍ରେମ କରିବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟ ଯେପରି ତୁମକୁ ପ୍ରେମ କରିଥିଲେ ସେହିପରି ତୁମେ ମଧ୍ୟ ତୁମ ସ୍ତ୍ରୀଙ୍କୁ ପ୍ରେମ କରିବାକୁ ପଡ଼ିବ। ଏହା ଏକ ଆଜ୍ଞା। ତୁମେ ବୁଝିବା ଦରକାର ଯେ ସେ ୟୁନିକ୍ ଅଟନ୍ତି ଏବଂ ପରମେଶ୍ୱର ତାଙ୍କୁ ୟୁନିକ୍ ଭାବରେ ସୃଷ୍ଟି କରିଅଛନ୍ତି ଓ ସେ ଅନ୍ୟ ନାରୀଙ୍କ ପରି ହୋଇପାରିବେ ନାହିଁ।
ପ୍ରଥମ ପିତର 4 ଅଧ୍ୟାୟ 8 ପଦ କହେ, ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଅ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ତୁମେ ତାଙ୍କର ପ୍ରତ୍ୟେକ ଛୋଟ ଭୁଲକୁ ଧରି ବସନ୍ତୁ ନାହିଁ। ତୁମେ ଶାସ୍ତ୍ର ଅନୁଯାୟୀ ତାଙ୍କୁ ଉତ୍ସାହିତ କରିବା ଓ ତାଙ୍କ ଦୁର୍ବଳତାରେ ସହାୟତା କରିବା ଦରକାର, କିନ୍ତୁ କେବଳ ତୁମ ଇଚ୍ଛା ପାଇଁ ତାଙ୍କୁ ବଦଳାଇବାକୁ ବାଧ୍ୟ କରିବା ଉଚିତ ନୁହେଁ, ବିଶେଷ କରି ଯଦି ସେ ପବିତ୍ର ଶାସ୍ତ୍ରରେ ଲେଖା ନଥାଏ। ତୃତୀୟ ଭୁଲ ହେଉଛି ଲିଡର ଭାବେ ରେସ୍ପନ୍ସିବିଲିଟି ନ ନେବା। ତୁମେ କି ଜାଣ ଯେ ବାଇବଲ କହୁଛି ସ୍ତ୍ରୀ ବା ନାରୀ ହେଉଛି ପରିବାରର ନେତା ଓ ସେମାନେ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ପରିବାରକୁ ନେତୃତ୍ୱ ଦେବା ଉଚିତ। ନା, ବାଇବଲ ଏହା କହୁନାହିଁ। ଏଫେସିୟ 5 ଅଧ୍ୟାୟ 22 ପଦ କହେ, ହେ ସ୍ତ୍ରୀ ମାନେ ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତ ସେହିପରି ଆପଣା ଆପଣା ସ୍ୱାମୀ ମାନଙ୍କର ବଶୀଭୂତ ହୁଅ। ତୁମେ ବୁଝିଛ କି ଯେ ୟୁ ଆର୍ ହେଡ୍ ଅଫ୍ ଦି ଫ୍ୟାମିଲି, ଯେପରି ଖ୍ରୀଷ୍ଟ ହେଡ୍ ଅଫ୍ ଦି ଚର୍ଚ୍ଚ। You are head of the family. It doesn't mean that you are to rule her. But ଏହାର ଅର୍ଥ ହେଉଛି ତୁମେ ତୁମ ସ୍ତ୍ରୀଙ୍କୁ ସହାୟତା କରିବା ଦରକାର, ତାଙ୍କୁ ସମ୍ମାନ ପ୍ରେମ ସହିତ ବ୍ୟବହାର କରିବା ଏବଂ ଖ୍ରୀଷ୍ଟ ଯେପରି ଚର୍ଚ୍ଚକୁ ନେତୃତ୍ୱ ଦେଉଥିଲେ ସେହିପରି ତାଙ୍କୁ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ନେତୃତ୍ୱ ଦେବା ଉଚିତ। ପରମେଶ୍ୱର କୌଣସି ଫୋର୍ସଫୁଲି କରୁଥିବା ଶାସକ ନୁହେଁ। ସେ ପ୍ରେମମୟ, ଯତ୍ନଶୀଳ, ସହନଶୀଳ ଓ ଦୟାଳୁ ଓ ଭଲ ଅଟନ୍ତି। ସେ ଆମକୁ ସେବା କରିବା ପାଇଁ ଏବଂ କ୍ରୁଶରେ ଆମ ପାଇଁ ନିଜ ଜୀବନ ଦେବା ପାଇଁ ଆସିଥିଲେ। ସେହିପରି ପୁରୁଷ କୌଣସି ବସ୍ ବା ମାଲିକ ନୁହନ୍ତି। ସେମାନେ ନାରୀମାନଙ୍କ ଠାରୁ ଅଧିକ ମହତ୍ୱପୂର୍ଣ୍ଣ ମଧ୍ୟ ନୁହନ୍ତି। ବୋଥ୍ ଆର୍ ଇକ୍ୱାଲ୍ ବିଫୋର୍ ଗଡ୍। ଦୁହେଁ ପରମେଶ୍ୱରଙ୍କ ଦୃଷ୍ଟିରେ ସମାନ, କିନ୍ତୁ ଆମର ରୋଲ୍ ଭିନ୍ନ ଅଟେ। ଏହା ପ୍ରକୃତରେ ଏକ ବହୁତ ବଡ଼ ଦାୟିତ୍ୱ ଯାହା ପରମେଶ୍ୱର ତୁମକୁ ଦେଇଛନ୍ତି। ସେ ଆଶା କରନ୍ତି ଯେ ତୁମେ ତୁମ ପରିବାରକୁ ପରମେଶ୍ୱରଙ୍କ ବାକ୍ୟ ଓ ସେମାନେ ଯାହା କରନ୍ତି ସେ ସବୁରେ କିପରି ପରମେଶ୍ୱରଙ୍କ ଇଚ୍ଛାକୁ ଅନୁସରଣ କରି ଏହି ଜଗତରେ ଜୀବନ ଯାପନ ବିତାଇବାକୁ ହେବ ତାହା ଶିଖାଇବାକୁ ତୁମର କର୍ତ୍ତବ୍ୟ। ଆସ୍କ ୟୋରସେଲ୍ଫ ଏ ଫ୍ୟୁ କ୍ୱେଶ୍ଚନ୍। କିଛି ପ୍ରଶ୍ନ ନିଜକୁ ପଚାରନ୍ତୁ। ତୁମେ କି ରାତିରେ ପରିବାର ସହ ବାଇବଲ ଅଧ୍ୟୟନ କରୁଛ? ତୁମେ କି ସେମାନଙ୍କୁ ବିବ୍ଲିକାଲ ଭ୍ୟାଲ୍ୟୁଜ ଆଣ୍ଡ ମୋରାଲ୍ସ ଶିକ୍ଷା ଦେଉଛ? ସେମାନେ ବୁଝିଛନ୍ତି କି ନୂତନ ଜନ୍ମ ପାଇବା ଖ୍ରୀଷ୍ଟିଆନ ହେବାର ଅର୍ଥ କ'ଣ? ସାଲଭେସନ ପାଇବାର ଅର୍ଥ କ'ଣ? ସେମାନେ କି ଏହି ସବୁ କଥା ତୁମଠାରୁ ଶିଖୁଛନ୍ତି? ଫୋର୍ଥ ଭୁଲ ହେଉଛି ୱାଇଫକୁ ଆପ୍ରିସିଏଟ୍ ନ କରିବା। ମୁଁ ଜାଣେ କିଛି ପୁରୁଷଙ୍କ ପାଇଁ ଏହା ଶୁଣିବା ସହଜ ନୁହେଁ, କିନ୍ତୁ ଏହା ଘଟେ। କେତେକ ବ୍ୟକ୍ତିମାନେ ନିଜ ସ୍ତ୍ରୀକୁ ଆପ୍ରିସିଏଟ୍ କରନ୍ତି ନାହିଁ ଏବଂ ସେମାନଙ୍କ ପାଇଁ କିଛି ସ୍ପେଶାଲ କାମ କରିବାକୁ ଇଚ୍ଛା କରନ୍ତି ନାହିଁ। ସେମାନେ କେବଳ ଆଶା କରନ୍ତି ଯେ ତାଙ୍କ ସ୍ତ୍ରୀ ସଦା ସୁନ୍ଦର, ଅଦ୍ଭୁତ ଓ ସମସ୍ତ କାମ ତାଙ୍କ ପାଇଁ କରିଦେଉ। କିଛି ମ୍ୟାରିଡ୍ ଲାଇଫ୍ରେ ହଜବେଣ୍ଡ କେବଳ କାମକୁ ଯାଆନ୍ତି, ଘରକୁ ଫେରନ୍ତି, କେବଳ କିଛି କଥା ହୋଇ ଖାଦ୍ୟ ଖାଆନ୍ତି, ମୋବାଇଲରେ ବ୍ୟସ୍ତ ରହନ୍ତି, ତାପରେ କୌଣସି କାର୍ଯ୍ୟକ୍ରମ ଦେଖନ୍ତି କିମ୍ବା ପୁସ୍ତକ ପଢ଼ନ୍ତି ଏବଂ ଶୋଇପଡ଼ନ୍ତି। ଏହି ପ୍ରକ୍ରିୟା ରିପିଟେସନ୍ ହୋଇଥାଏ। ଆଇ ଉଡ୍ ଲାଇକ୍ ଟୁ ଆସ୍କ ୟୁ ସମଥିଙ୍ଗ। ଶେଷ ଥର କେବେ ତୁମେ ତୁମ ସ୍ତ୍ରୀକୁ ସରପ୍ରାଇଜ କରିଥିଲ? ଶେଷ ଥର କେବେ ତୁମେ ତାଙ୍କ ପାଇଁ ଫୁଲ କିମ୍ବା କିଛି ଛୋଟ ଉପହାର କିଣିଥିଲ? ଶେଷ ଥର କେବେ ତୁମେ ତାଙ୍କ ସହ ବସି ସତରେ ତାଙ୍କ ମନର କଥା ଶୁଣି ଏକ ଗମ୍ଭୀର ସମ୍ପର୍କ ସୃଷ୍ଟି କରିଥିଲ? ସେ କେମିତି ଅଛନ୍ତି ତୁମେ କି ସତରେ ତାଙ୍କୁ ପଚାରୁଛ? ଶେଷ ଥର କେବେ ତୁମେ ତାଙ୍କୁ କହିଥିଲ ତୁମେ ବହୁତ ସୁନ୍ଦର ଦିଶୁଛ? ଫିଫ୍ଥ ପଏଣ୍ଟ ହେଉଛି ତୁମେ ତୁମ ସ୍ତ୍ରୀକୁ ଅବହେଳା କରିବା। ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ କାରଣ ଅନେକ ପୁରୁଷ ଏହା ମିସ୍ କରିଦେଇଥାନ୍ତି। ସେମାନେ ଅତ୍ୟଧିକ ବ୍ୟସ୍ତ, ଅତ୍ୟନ୍ତ ଅଗୁରୁତ୍ୱପୂର୍ଣ୍ଣ କଥାରେ ମନ ଲଗାଇ ଦେଇଥାନ୍ତି। ପରମେଶ୍ୱର ତୁମକୁ ବ୍ୟୁଟିଫୁଲ ୱାଇଫ୍ ଦେଇଛନ୍ତି। ଇଟ୍ ଇଜ୍ ପ୍ରେସିୟସ୍ ଗିଫ୍ଟ ଫର୍ ୟୁ। ୱାଇଫ୍ ଇଜ୍ ୟୋର ଗିଫ୍ଟ। ତୁମେ ତାଙ୍କୁ ରିପ୍ଲେସ୍ କରିପାରିବ ନା। ୟୁ କ୍ୟାନଟ୍ ରିପ୍ଲେସ୍ ହେୟାର। କରିବା ଉଚିତ ମଧ୍ୟ ନୁହେଁ। ଏପିଷ୍ଟଲ ଟୁ ଫିଲିପିଆନ୍ସ ଚାପ୍ଟର 2 verses 3 and 4 କହେ, ସ୍ୱାର୍ଥପର, ଆକାଂକ୍ଷା କିମ୍ବା ଅହଙ୍କାରରୁ କିଛି କରିବେ ନାହିଁ, ବରଂ ନମ୍ରତାରେ ଅନ୍ୟମାନଙ୍କୁ ନିଜଠାରୁ ଉତ୍କୃଷ୍ଟ ବୋଲି ଗଣନା କରନ୍ତୁ। ପ୍ରତ୍ୟେକ ଜଣେ କେବଳ ନିଜ ଲାଭକୁ ନୁହେଁ କିନ୍ତୁ ଅନ୍ୟମାନଙ୍କ ଲାଭକୁ ମଧ୍ୟ ଦେଖନ୍ତୁ। ଯଦି ତୁମ ସଫଳତା ପାଇଁ ତୁମ ସ୍ତ୍ରୀଙ୍କୁ ଅବହେଳା କରୁଛ ତେବେ ସେଇଟା ସକ୍ସେସ୍ ନୁହେଁ, ସେଇଟା ହାର। ପରିବାର ହେଉଛି ପ୍ରଥମ ସେବା କ୍ଷେତ୍ର। ସ୍ତ୍ରୀଙ୍କୁ ଭ୍ୟାଲ୍ୟୁସ୍ ଦିଅନ୍ତୁ, ତାଙ୍କ ସହିତ ସମୟ ବିତାନ୍ତୁ, ତାଙ୍କୁ ଶୁଣନ୍ତୁ, ତାଙ୍କୁ ସମ୍ମାନ କରନ୍ତୁ, କାରଣ ଦିନ ଶେଷରେ ପଦବୀ, ଦରମା, ପ୍ରଶଂସା ସବୁ ଅସ୍ଥାୟୀ, କିନ୍ତୁ ଦାମ୍ପତ୍ୟ ସମ୍ପର୍କ ଏକ ପବିତ୍ର ଚୁକ୍ତି। ଅନେକ ପୁରୁଷ ଭାବନ୍ତି ମୁଁ ମୋ ସ୍ତ୍ରୀଙ୍କୁ ଭଲ ଭାବେ ଜାଣିଛି ବୋଲି ତାଙ୍କୁ କିଛି ପଚାରନ୍ତି ନାହିଁ, ମତାମତ ନେବାକୁ ଚାହାନ୍ତି ନାହିଁ। ବଟ୍ ସେଠାରେ ହିଁ ଭୁଲ ଆରମ୍ଭ ହୁଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଆରମ୍ଭ ହୁଏ। ଜାଣିଛି ବୋଲି ଭାବିବା ମାନେ ଶୁଣିବା ବନ୍ଦ କରିବା ଉଚିତ ନୁହେଁ।
ମନୁଷ୍ୟ ପରିବର୍ତ୍ତନ ହୁଏ, ପରିସ୍ଥିତି ପରିବର୍ତ୍ତନ ହୁଏ, ଆବଶ୍ୟକତା ପରିବର୍ତ୍ତନ ହୁଏ। ହେଲେ ପ୍ରଶ୍ନ ହେଉଛି ତୁମେ ଏବେ ମଧ୍ୟ ତୁମ ସ୍ତ୍ରୀଙ୍କ ହୃଦୟକୁ ଧ୍ୟାନପୂର୍ବକ ଶୁଣୁଛ କି? ନା କି ସେ କଥା କହୁଥିବା ବେଳେ ତୁମ ମନ ଅନ୍ୟମନସ୍କ କରିଦେଉଛ? ମୋବାଇଲରେ, କାମରେ, ଚିନ୍ତାରେ, ନା କି ତୁମେ ମନେ ମନେ ଭାବୁଛ ଏହା ମୁଁ ପୂର୍ବରୁ ଶୁଣିଛି। ସତ ପ୍ରେମ କେବଳ କଥା କହିବା ନୁହେଁ, ଶୁଣିବା ମଧ୍ୟ ଅଟେ। ଶୁଣିବା ମାନେ କେବଳ ଶବ୍ଦ ଶୁଣିବା ନୁହେଁ, ଭାବନାକୁ ବୁଝିବା। ବିଶେଷ କରି ତାଙ୍କର ଆଧ୍ୟାତ୍ମିକ ବୃଦ୍ଧି ବିଷୟରେ। ଶେଷ ଥର କେବେ ତୁମେ ତାଙ୍କ ସହିତ ପ୍ରାର୍ଥନା କରିଥିଲ? ଶେଷ ଥର କେବେ ଦୁହେଁ ମିଶି ବାଇବଲ ପଢ଼ିଥିଲ? ଶେଷ ଥର କେବେ ଦୀର୍ଘ ସମୟ ବସି ବାଇବଲ ବିଷୟରେ ଆଲୋଚନା କରିଥିଲ? ବାଇବଲ କେବଳ ଚର୍ଚ୍ଚରେ ପଢ଼ିବା ପାଇଁ ନୁହେଁ, ଏହା ଘରେ ଜୀବନ୍ତ ହେବା ପାଇଁ ମଧ୍ୟ। ଏକ ଭଲ ସ୍ୱାମୀ ହେବାର ଅର୍ଥ କେବଳ ମାନି ଏର୍ନ କରିବା ନୁହେଁ। ଏକ ଭଲ ପିତା ହେବାର ଅର୍ଥ କେବଳ ଶିକ୍ଷା ଦେବା ନୁହେଁ। ଏହାର ଅର୍ଥ ନେତୃତ୍ୱ ଦେବା, ପ୍ରେମ କରିବା ଏବଂ ଆତ୍ମିକ ଭାବେ ପରିବାରକୁ ଆଗକୁ ନେବା। ମନେ ରଖ, ଜୀବନ ଛୋଟ। ତୁମ ସମୟକୁ ବ୍ୟର୍ଥ କର ନାହିଁ। ତୁମ ପରିବାରକୁ ଟାଇମ୍ ଦିଅ। ମେ ଗଡ୍ ବ୍ଲେସ୍ ୟୁ।